ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର କଲ୍ୟାଣ ୟୁଟ୍ୟୁବର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଶୀ ମଟନ୍ କେମିତି ରୋଷେଇ ହେଉଛି ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓ। ଏଇ ଭିଡ଼ିଓରେ ଆପଣ ଦେଶୀ ମଟନ୍ କେମିତି ରୋଷେଇର ପ୍ରିପାରେସନ୍ ଦେଖିବେ। ଏବେ ଆଳୁ କଟା ହେଇକି ରଖା ହେଇଗଲା ଆଉ ରସୁଣ ଛଡ଼ା ହେଇକି ରଖା ହେଇଛି, ଦେଖିପାରୁଥିବେ। ଏବେ ମଟନ୍କୁ ମ୍ୟାରିନେଟ୍, ମଟନ୍କୁ ମ୍ୟାରିନେଟ୍ କରାହେଉଛି, ଯେଉଁଟାକି ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ତେଲ ପକେଇକି ମଟନ୍ ମସଲା ତାକୁ ପକେଇକି ଗୋଳା ହେଉଛି, ଯେଉଁଟାକି ମ୍ୟାରିନେଟ୍ କରାହେବ। ଏ ବଢ଼ିଆ ଦେଶୀ କଲିଜାଟା ହେଇଛି ରେ, ଏଇଟା ପୁରା ପିଓର ଖାସିଟା। ଆଉ ଛାଡ଼ ଖାଇବେ ପୁରା ଜମିଯିବ ଦେଶୀ ମଟନ୍ ସହିତ ଛାଡ଼। ମଟନ୍କୁ ବର୍ତ୍ତମାନ ମ୍ୟାରିନେଟ୍ କରା ହେଇଗଲା, ଦେଖିପାରୁଥିବେ ମଟନ୍ ମ୍ୟାରିନେଟ୍ ଚାଲିଛି। ଆଉ ମସଲା ବର୍ତ୍ତମାନ ରେଡ଼ି ହେଇଗଲା, ମସଲାକୁ ପୁରା କଷା ଚାଲିଛି। ମସଲା ଯେପର୍ଯ୍ୟନ୍ତ ତେଲ ନ ବାହାରିଛି ତାକୁ ଘଣ୍ଟ ଚାଲିଥିବ। ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ବର୍ତ୍ତମାନ ଆଳୁ ଭଜା ଚାଲିଛି, ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଳୁକୁ ଭାଜିଦେଲି। ଆଳୁ ଭାଜି ସାରିଲା ପରେ ବର୍ତ୍ତମାନ ଯେଉଁ ମସଲା କଷା ହେଇଥିଲା ସେଥିରେ ମଟନ୍ ପକା ହେଲା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ଟିକେ ଭଲସେ କଞ୍ଚା ଲଙ୍କା ପକାଇ ଘାଣ୍ଟି ପକାଇବା। ବର୍ତ୍ତମାନ ଘଣ୍ଟା ଚାଲିଛି ମଟନ୍। ବର୍ତ୍ତମାନ ଦେଶୀ ମଟନ୍କୁ କେମିତି କଷା ହେଉଛି ଆପଣ ଦେଖିପାରିବେ, ପୁରା ଦେଶୀ ଭାବରେ ଘଣ୍ଟା ହେଉଛି। ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି 5 ମିନିଟ୍ ପରେ ପୁଣି ଆଉ ଟିକେ କଷେଇ ଦେବା, ଘାଣ୍ଟି ପକାଇବା। ପୁରା ଦେଶୀ ମଟନ୍କୁ ଦେଶୀ ଭାବରେ ଘଣ୍ଟାଯିବ। ଆଉ ଆପଣମାନେ ଦେଖିପାରୁଥିବେ କେମିତି ବାସ୍ନା ବର୍ତ୍ତମାନ ଏରିଆ ମହକୁଛି। ଓହ, ମଟନ୍ଟା ପୁରା କଷା ହେଇଛି ପୁରା, ଦେଖନ୍ତୁ। ବର୍ତ୍ତମାନ କଷା ହେଇଗଲା, ଆଳୁ ପଡ଼ିଲା, ତାପରେ ଆଳୁ କଷା ହେଉଛି। ଆଉ ମଟନ୍ ରୋଷେଇ ହେଲେ କମେଣ୍ଟରେ କହିବେ ଆଉ ମୋତେ ଡାକିବେ। ଯଦି ଆପଣଙ୍କୁ ଭଲ ଲାଗିଲା ଏ ଭିଡ଼ିଓଟି ମୋତେ ଡାକିବେ, ମୁଁ ଆପଣଙ୍କୁ ଭୋଜିରେ ସାମିଲ ହେବି ଆଉ ମଟନ୍ ବି କଷା ମୋ ହାତର ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମଟନ୍ କଷା ହେଇଗଲା। ଆଉ ଏବେ ତାକୁ ଧନିଆ ପତ୍ର ପକାଇକି ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଟିକେ ପରେ ବାଢ଼ା ହେବ, ଆମେ ଖାଇବୁ।